ମତେ ସତରେ ଭଲ ପାଅ? ଓ ଆଉ ମୁଁ ବି ତମକୁ ବହୁତ ଭଲ ପାଏ। ହେଲେ ତଥ୍ୟ ତମେ ବିଭାଗରେ କଥା ଦେଇଛ, ବିଭାଗ କରିବ ନା? ହେଲେ ତଥ୍ୟ ତମକୁ ଗୋଟେ କଥା ଲୁଚେଇଛି। ଆଉ ଏତେ ବଡ଼ ଖୁସି ଖବର କହିବି ଯେ ତମେ ପୁରା ଖୁସିରେ ପାଗଳ ହେଇଯିବ। ଆଉ କହୁନ କହିବି ତ, ମୁଁ ତମ ପିଲାର ମା। आइले रक्का बक्का बहुत लेकिन आगे मोटा नागराज पेट्रोल बंद अरे ये शेरा का नीचे है कैसा हां ये कौन दिया नागराज